ରଙ୍ଗବତୀ କନକଲତା। ଏଇ ରାଜୁ, ଘର ମିଳିଗଲା ବୋଲି ଜାଣ। ଯା, ଆରେ ରହ, ଆରେ ଆଡଭାନ୍ସ ରଖ। ମତେ ୟା ପାଇଁ କିଛି ଗୋଟେ ଚାଲ ଖେଳିବାକୁ ପଡିବ, ବୁଝିଲୁ? ଚାଲ? ହଁ, ମାନେ ସେ ସୀତାରାମ, ତୁ ମତେ 2 ଦିନ ସମୟ ଦେ, ହେଲା? ତାପରେ ସବୁ ରେଡି। ତାପରେ ତୋ ଗୁଲବଦନ ଏଠିକି ଆସିଗଲେ, ତୋ ସ୍ତ୍ରୀ ଆଉ ମୋ ସ୍ତ୍ରୀ ଏକାଠି ଚଳିଲେ, ଆଉ ତାପରେ ଆମକୁ କିଛି ଅସୁବିଧା ହବ ନାହିଁ। ଯେତେ ଡେରିରେ ଫେରିଲେ ବି କିଛି ହବନି। କେହି କିଛି କହିବାକୁ ନଥିବେ। ତାହେଲେ ମୁଁ କନକ ନେଇ ଆସିବି। ହଁ, ତୁରନ୍ତ ନେଇ ଆ, ହେଲା? ମୁଁ କାଲି ଯାଉଛି। କାଲି ଯାଉଛି। କାମ କର, କର କାମ। ଏ, advance ରଖ। ଆ ତୁ ରଖ, କାମ ସରୁ ତୋ, ରଖ। ଆଗ ଘର ରେଡି ହଉ, କାମ କର, ହେଲା? ଆଉ ମନ ମାନେ ଇଏ ନାହିଁ, କର। ଯାହା କହୁଛି କାନକୁ ତମର ଶ୍ରବଣ ହଉଛି ଟି, ନା ଆଖି ବୁଜିଲା ଭଳି କାନକୁ ବି ବନ୍ଦ କରିଦେଇକି ବଇଛ? ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଏ, ମତେ କହୁଛ ନା ବାହାର ଲୋକଙ୍କୁ କହୁଛ? ଏତେ ଜୋରରେ କାହିଁ ପାଟିଟା କରୁଛ? ମତେ ଶୁଭୁଛି। କଣ ହେଲା, ମୁଁ ଜୋରରେ ପାଟି କରୁଛି? ନା ନା ନା, ମୁଁ ଜୋରରେ ପାଟି କରୁଛି? ଏମିତି ତମ କାନ ବଧିରା ପଡି ଯାଉଛି? ତାହେଲେ ଘରୁ ଯାଇକିରି କୋଉ ଆଶ୍ରମ ଖୋଜିକିରି ସେଇଠି ରୁହ। ସେଇଠି ବସିକିରି ଦିନ ରାତି ମାଳି ଗଡଉଥାଅ, କେହି ତମକୁ ବିରକ୍ତ କରିବାକୁ ନଥିବେ। ଆଏ ରାଧାକୃଷ୍ଣ, କଥାଟା କଣ କହୁନ? ଏମିତି ଗେରେ ଗେରେ ହେଲେ ମୁଁ କଣଟା ଜାଣିବି? ମୁଁ ତୁଛାଟାରେ ଘର ଘର ହଉଛି ଆଉ କଣ? କିଛି ଜାଣିପାରୁନ? ତିନିଟା ଭଡାଟିଆ ଏ ମାସରେ ଘର ଭଡା ଦେଇନାହାନ୍ତି, ଆଉ ସେଇ ଘନ ବୁଢାଟା 2 ମାସ ହେଲା ପଇସା ଦବାର ନାଁ ଗନ୍ଧ ବି ଧରୁନି। ସେଇଥିପାଇଁ ମୁଁ ତମକୁ କହୁଛି, ଏ ମାଳି ଗଡା ଛାଡିକିରି ସେମାନଙ୍କର ଯିବା ଆସିବା ବେଳକୁ ଜଗିକିରି ରହିକିରି ପଇସାଟା ଆଦାୟ କର। ଏ ରାଧେକୃଷ୍ଣ, ମୁଁ କଣ ତାଙ୍କୁ ମାଗୁନି? ହେଲେ ସେମାନେ ମୋ କଥା ଶୁଣିଲେ ତ ହବ। ଇଏ ରାଧେକୃଷ୍ଣ, ବଙ୍କାକୁ ଦିନ ତମାମ ମୁଁ ଦେଖୁନି, କୁଆଡ଼େ ଯାଇଛି? ଏ ସାଇ ପିଲାଙ୍କ ସାଙ୍ଗରେ ବଣଭୋଜିରେ ଯାଇଛି, କାଲି ଆସିବ। ମାଉସୀ, କଣ ଖିଆପିଆ ସରିଲାଣି? କିଏ କାଲିକି ଆସିବ? ଏଇ ଆମ ବାଙ୍କାଟା ପିକନିକରେ ଯାଇଛି ତ, ତାରି କଥା ପଡିଥିଲା। ଆରେ ହଁ ପୁଅ, ତୁ କଣ ଆଜି ଏତେ ଚଞ୍ଚଳ, ଗ୍ୟାରେଜ ବନ୍ଦ କରିଦେଇ ପଳେଇ ଆସିଲୁ ନା କଣ? ହଁ, ଟିକେ କାମ ଥିଲା ତ, ସେଇଥିପାଇଁ ଚଞ୍ଚଳ ଚାଲି ଆସିଲି। ଆଉ ମଉସା କେମିତି ଅଛନ୍ତି? ରାଧେ କୃଷ୍ଣ। ସବୁ ସେଇ ନଟଖଟିଆର ଇଚ୍ଛା ବାପା। ଇଏ ଇଏ ବାପା, ବସୁନୁ। ଚନ୍ଦରା, କଣ କହିବୁ କିରେ? କହୁନୁ। କଥା କଣ କି ମାଉସୀ, ଭାବୁଛି ଏ ମାସରେ ତମ ଘରଟା ଖାଲି କରିଦେବି। ଖାଲି କରିଦେବୁ କିରେ? କାହିଁକି? କଣ କିଛି ଅସୁବିଧା ହେଲା, ନା ଆଉ କୋଉଠି ଘର ଦେଖିଛୁ? ଇ ରାଧେକୃଷ୍ଣ, ଚାକିରି ବାକିରି ଛାଡ଼ି ଘରକୁ ପଳେଇବୁ ନା କଣ? ହଁ, ଆଜିକାଲି ଏ ବଜାର ଦର ଯାହା ହେଲାଣି ବାପା, ପିଲା ଛୁଆଙ୍କୁ ନେଇ ଚଳିବା ଏଠି କାଠିକର ପାଠ। ବରଂ ଗାଁକୁ ଯାଇକି ଚାଷବାସ କରିବା। ରାଧେକୃଷ୍ଣ। ଓହୋ, ତମେ ଟିକେ ଚୁପ୍ ହେଲେ ଭଲା। କିଛି ନ ଜାଣି ନ ଶୁଣି କାହିଁକି ବକର ବକର ହଉଛ? ତମର କାମ ହେଲା ମାଡ଼ି ଗଳେଇବା, ଅନ୍ୟ କଥାରେ କାହିଁକି ମୁଣ୍ଡ ପୁରଉଛ? ରାଧେ କୃଷ୍ଣ। ବୁଝିଲ ମାଉସୀ, ଏଠି ଆଉ ଚଳି ହବନି। ମଣିଷ ଦିନ ସାରା ଖଟି ଖଟି ରାତିରେ ଘରକୁ ଫେରିବ, ଶାନ୍ତିରେ ଟିକେ ଶୋଇପାରିବନି। ପିଲାଟା ମୋର ପାଠ ପଢୁଛି, ଏଠି ପାଠ ପଢି ଭଲ ମଣିଷ ହବ। ସେ ଭଲ ମଣିଷ କଣ ହବ, ଏଠି ରହିଲେ ତୁଚ୍ଛା ବାଳୁଙ୍ଗା ହେଇଯିବ। ତମେ କହିଲ ମାଉସୀ, ମୁଁ ପଇସା ରୋଜଗାର କରୁଛି କାହା ପାଇଁ? ଏ ପିଲା ଛୁଆ ସଂସାର ପାଇଁ ତ। ତୁ ବାପା କଣ କହୁଛୁ, ଆମେ ତ କିଛି ବୁଝିପାରୁନୁ। ତମେ କେମିତି ବୁଝିବ ମଉସା? ତମେ ତ ସଂସାର ଚିନ୍ତା ଛାଡିକି ସବୁବେଳେ ଈଶ୍ୱରଙ୍କ ଚିନ୍ତାରେ ବୁଡି ରହିଲ। ବାକି ରହିଲା ବାଙ୍କା, ତା କଥା ଛାଡ। ଆଉ ମାଉସୀ, ସିଏ ତ ବୁଢୀ ଲୋକ, କେତେ ଆଡେ ଜଗିବେ? ଏଠି ଯାହା ସବୁ ଚାଲିଛି, ଛି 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 ଛି। କିରେ ପୁଅ, କଣ ହେଇଛି କହୁନୁ? କଣ ନ ହେଇଛି ସେ କଥା ପଚାର ମାଉସୀ। ଏଠି ଖାଲି ମଦ ବୋତଲ ଗଡୁଛି, ମଦ ବୋତଲ। ରାଧେ କୃଷ୍ଣ, ରାଧେ କୃଷ୍ଣ। ଘୋର କଳିକାଳ ମାଡ଼ି ଆସିଲା। ହେ ପ୍ରଭୁ, ରକ୍ଷା କର ପ୍ରଭୁ, ଏ ଭବସାଗରରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର। ଆରେ ଚନ୍ଦରା, କହବା ଟିକେ, କୋଉଠି ମଦ ବୋତଲ ଗଡୁଛି? କୋଉଠି ଆଉ ଗଡିବ, ସେଇ ଘନ ମଉସା ଘରେ। ଖାଲି କଣ ମଦ ବୋତଲ, ଏ ସହର ଯେତେ ବାଜେ ଟୋକା ଅଛନ୍ତି, ସମସ୍ତଙ୍କ ଯିବା ଆସିବା ସେଇ ଘନ ମଉସା ଘରକୁ। ଛି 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 ଛି। ରାଧେ କୃଷ୍ଣ। ମୁଁ କଣ ମିଛ କହୁଛି? ଯଦି ମଦ ପିଅନ୍ତିନି, ପହରଦିନ କବାଡି ବାଲାକୁ ଖାଲି ମଦ ବୋତଲ ବିକୁଥିଲା କିଏ? ଯଦି ମୋ କଥା ଅବିଶ୍ୱାସ ହଉଛି, ତାହେଲେ ସାହି ପଡ଼ିଶା ବାଲାଙ୍କୁ ପଚାରୁନାହାନ୍ତି, ସେମାନେ ପରା ଦେଖିଛନ୍ତି। ରାଧେ କୃଷ୍ଣ। ଲୋକଟା ବାହାରୁ ଗୋଟେ, ଭିତରୁ ଗୋଟେ। ଏବେ ଜଣା ପଡ଼ିଲା 2 ମାସ ହେଲା କାହିଁକି ଘର ଭଡ଼ା ଦେଇପାରୁନି। ରାଧାକୃଷ୍ଣ, ଇଏ ସେଥିରେ ପୁଣି ରାଧାକୃଷ୍ଣ ଦବ କେମିତି? ପିଆ ପିରୁ ବଳିଲେ ସିନା ଦବ। ଏମିତିଆ ଲୋକ କାହିଁକି ଘର ଭଡ଼ା ଦେଇଛ କେଜାଣି? ତାଠୁ ବରଂ ଭଲ ଘରଟା ଖାଲି ପକେଇବା। ହୟ, ବସିକିରି ମାଳି ଗଡ଼ଉଥା। ଏ ଲୋକଟାର ଏମିତି ଗୁଣ ଅଛି ବୋଲି ତମେ ଜାଣିନଥିଲ। ଏମିତି ଭଡ଼ାଟିଆକୁ ରଖିଲେ ତ କୋଉଦିନ ଘରେ ପୋଲିସ ପଶିଯିବ। ରାଧାକୃଷ୍ଣ, ତାହେଲେ ଏବେ କରିବା କ'ଣ? ବିଜ୍ଞ ଲୋକ କହିଛନ୍ତି, ବେଳୁ ହୋଇବ ସାବଧାନ। ରାଧେକୃଷ୍ଣ, ରାଧେ। ରଖମ ତମର ସେ ବିଜ୍ଞ ଲୋକଙ୍କ କଥା। ମୁଁ ଖାଲି ଗୋଟିଏ କଥା ଭାବୁଛି, ଏ ଭଡ଼ାଟିଆଟା ଚାଲିଗଲେ ଘରଟା ତ ମୋର ଖାଲି ପଡ଼ିବ। 500 ଟଙ୍କା ହାତକୁ ହାତ ମାଡ଼ ଖାଇଯିବ। ରାଧାକୃଷ୍ଣ, ସତ କଥା ତ ଇଏ। ବାପ ଚନ୍ଦର, କ'ଣ ଗୋଟେ ବୁଦ୍ଧି ପାଞ୍ଚେ, ଯେମିତି ଆମ ହାତରୁ ରାଧାକୃଷ୍ଣ ଇଏ। ନାଇଁ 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 ମଉସା, ମୁଁ ଥାଉ ଥାଉ କିଛି ଅସୁବିଧା ହବନି। ତମର ଯେତିକି ଘର ଭଡ଼ା ଆସୁଛି ମାସକୁ, ସେତିକି ଆସିବ। ଏଠି କଣ ଭଡ଼ାଟିଆ ଅଭାବ ଅଛନ୍ତି? ହାଁ? ଇଏ ବୁଝିଲ ମାଉସୀ, ମୁଁ କଣ କହୁଥିଲି କି, ମୋ ଗୋଟେ ସାଙ୍ଗ ଅଛି, ନୂଆ ବାହା ହେଇଛି, ଭାରି ଭଲ ପିଲାଟା। ମୋ ସାଙ୍ଗରେ ଆମ ଗ୍ୟାରେଜରେ କାମ କରୁଛି। ରାଧେକୃଷ୍ଣ। ତାକୁ ଘରଟା ଭଡ଼ା ଦେଇଦବା, ମାମଲା ଖତମ। ହାଁ? ଇଏ ମାଉସୀ, ଗୋଟେ କାମ କର। ଇଏ ମାଉସୀ, ଇଏ 300 ଟଙ୍କା ଆଡଭାନ୍ସ ରଖ। ହାଁ, ଆଉ ବାକି ସେ ଦେଇଦବ। ଆଉ କଣ, ଏଥର ଘରଟା ରହିଲା ଜାଣ। ମୁଁ ଆସୁଛି ମଉସା, ଆସୁଛି। ଆୟୁଷ୍ମା ଅୟୁ। ରାଧେକୃଷ୍ଣ, ଇ ଚନ୍ଦରଟା ବହୁତ ବଢିଆ ପିଲା, ଆମ ଭିତରେ ତ। ଏ ମାଳିଗଡ଼ା ଏଥର ରଖ, ସେ ଭଡ଼ାଟିଆକୁ ଘରୁ ବାହାର କର। ଇ ରାଧେକୃଷ୍ଣ। ରଙ୍ଗବତୀ କନକଲତା।